ନମସ୍କାର ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ୍ ମାସରେ ଗଠିତ ହେଉଛି ଏକ ବହୁତ ଶକ୍ତିଶାଳୀ ଏବଂ ଶୁଭ ନବପଞ୍ଚମ ଯୋଗ। ଏହି ଦୁର୍ଲଭ ଯୋଗ ଶୁକ୍ର ଏବଂ ଶନିଙ୍କ ମଧ୍ୟରେ ସୃଷ୍ଟି ହେଉଥିବାରୁ କେତେକ ରାଶିଙ୍କ ଉପରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ଯୋଗ ପ୍ରଭାବରେ କେହି ଅଚାନକ ଧନ ଲାଭ କରିପାରନ୍ତି, କେହି ନୂଆ ଚାକିରି ପାଇପାରନ୍ତି, ଆଉ କେହି ବହୁ ଦିନର ସମସ୍ୟାରୁ ମୁକ୍ତି ପାଇପାରନ୍ତି। ଯେଉଁମାନଙ୍କର କାମ ଅଟକି ରହିଥିଲା ସେହି କାମ ଏବେ ପୂରା ହେବାର ସମୟ ଆସିଗଲା। ଶନିଦେବଙ୍କର କୃପା ଯେତେବେଳେ ମିଳେ ଲୋକଙ୍କ ଭାଗ୍ୟ ରାତିରେ ବଦଳିଯାଏ। ଆଉ ଶୁକ୍ରଦେବ ସୁଖ, ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ କାରକ ଅଟନ୍ତି। ଏହି ଦୁଇଟି ଗ୍ରହଙ୍କ ଶୁଭ ସଂଯୋଗ କେତେକ ରାଶି କୋଟିପତି ପର୍ଯ୍ୟନ୍ତ କରିପାରେ। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେଉଁ 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି ଏକ ବିଶେଷ ଉପାୟ। ତ ଆପଣମାନେ ବି ଯଦି ଈଶ୍ୱରଙ୍କୁ ମନରୁ ଭକ୍ତି କରନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶିର ଲୋକମାନଙ୍କ ପାଇଁ ଜୁନ୍ ମାସ ବହୁତ ଲାଭଦାୟକ ରହିବ। ଶୁକ୍ରଦେବଙ୍କ କୃପାରୁ ଆପଣଙ୍କର ଅର୍ଥ ସମସ୍ୟା ଧୀରେ ଧୀରେ ଦୂର ହେବ। ଆପଣଙ୍କର ବ୍ୟବସାୟରେ ଭଲ ଲାଭ ମିଳିପାରେ। ଯେଉଁମାନେ ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିବେ ସେମାନଙ୍କ ପାଇଁ ଏହା ଶୁଭ ସମୟ ରହିବ। ଅଟକିଥିବା ଆପଣଙ୍କର ଟଙ୍କା ଫେରି ଆସିବ। ପରିବାରରେ ସୁଖ ଶାନ୍ତି ରହିବ। ଘରେ ଖୁସିର ପରିବେଶ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ଆପଣଙ୍କର ଦୀର୍ଘ ଦିନର କିଛି ମନସ୍କାମନା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶିଙ୍କ ପାଇଁ ଏହି ନବପଞ୍ଚମ ଯୋଗ ବହୁତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ ବଡ଼ ସଫଳତା ମିଳିପାରେ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ କିମ୍ବା ଆପଣଙ୍କୁ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ବ୍ୟବସାୟୀମାନେ ନୂଆ ଡିଲ୍ ପାଇପାରନ୍ତି। ଅର୍ଥ ଆୟ ବଢ଼ିବାରୁ ମନ ଖୁସି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ କିମ୍ବା ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଥିଲେ କିମ୍ବା କେଉଁଠି ଚାକିରି ଦେଉଥିଲେ ତାହେଲେ ଏହି ଜୁନ୍ ମାସ ସମୟ ଆପଣଙ୍କର ବହୁତ ଭଲ ସମୟ ରହିବ। ଆପଣଙ୍କର ବ୍ୟବସାୟରେ ମଧ୍ୟ ବହୁତ ଲାଭ ମିଳିପାରେ। ଆପଣଙ୍କୁ ରୋଜଗାର କରିବା ପାଇଁ ନୂଆ ନୂଆ କାମ ଆସିପାରେ। ଆପଣଙ୍କର ଯଦି ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶିଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ଶନିଦେବଙ୍କର ବିଶେଷ କୃପାରୁ ଦୀର୍ଘ ଦିନର କଷ୍ଟର ଶେଷ ହେବ। ଯେଉଁ କାମରେ ବାରମ୍ବାର ବାଧା ଆସୁଥିଲା ସେଥିରେ ଏବେ ସଫଳତା ମିଳିପାରେ ଏବଂ ଧନ ଲାଭର ଭଲ ଯୋଗ ରହିଛି। ପରିବାରରେ ଖୁସି ଖବର ଆସିପାରେ। ନୂଆ ଘର କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଅଛି। ବ୍ୟବସାୟରେ ବହୁତ ଲାଭ ଦେଖିବାକୁ ମିଳିପାରେ। ଆପଣଙ୍କୁ ରୋଜଗାର କରିବା ପାଇଁ ଆପଣଙ୍କୁ ଚାରି ଦିଗରୁ ରାସ୍ତା ମିଳିଯାଇପାରେ। ଆପଣ ଯେଉଁ କ୍ଷେତ୍ରରେ ବି ପାଦ ଦେବେ ସେସବୁ ଅବଶ୍ୟ ସଫଳତା ହେବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିପାରେ। ଧନୁରାଶି ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭାଗ୍ୟର ପୂରା ସହଯୋଗ ମିଳିବ। ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ଶିକ୍ଷା ଏବଂ କ୍ୟାରିୟରରେ ଭଲ ସମ୍ବାଦ ମିଳିପାରେ। ଯେଉଁମାନେ ବହୁତ ଦିନ ଧରି ଚାକିରି ଖୋଜୁଥିଲେ ସେମାନଙ୍କୁ ଭଲ ଚାକିରି ମିଳିପାରେ କିମ୍ବା ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଯୋଗ ରହିଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଘର ପରିବାରରେ ସୁଖ ଶାନ୍ତି ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ବିତାଇ ପାରନ୍ତି। ଆପଣଙ୍କର ପ୍ରେମ ଜୀବନରେ ଖୁସିର ବାତାବରଣ ରହିବ। ମୀନ ରାଶିଙ୍କ ପାଇଁ ଏହି ସମୟ ସବୁଠାରୁ ଅଧିକ ଲାଭଦାୟକ ରହିପାରେ। ମାତା ଲକ୍ଷ୍ମୀଙ୍କର କୃପାରୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ଅଛି।
ଆପଣଙ୍କର ଅଟକିଥିବା କାମ ପୂରା ହେବ। ଆପଣଙ୍କର ବ୍ୟବସାୟରେ ବଡ଼ ଲାଭ ମିଳିପାରେ। ଆପଣଙ୍କର ଘରରେ ଖୁସିର ବାତାବରଣ ରହିବ ଏବଂ ଆପଣଙ୍କର ମନ ଶାନ୍ତି ରହିବ। ଆପଣଙ୍କର ଯାହା ବି ମନସ୍କାମନା ଥିଲା ସେସବୁ ଏବେ ଧୀରେ ଧୀରେ ପୂରା ହେବ। ତ ବନ୍ଧୁମାନେ, ଜ୍ୟୋତିଷ ଅନୁସାରେ ଏହି ସମୟରେ ଶନିଦେବଙ୍କ କୃପା ପାଇବା ପାଇଁ ପ୍ରତି ଶନିବାର କଳା ତିଳ ଦାନ କରନ୍ତୁ ଏବଂ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହା କଲେ ଜୀବନରେ ସୁଖ, ଶାନ୍ତି ଏବଂ ଧନ ଲାଭ ବଢ଼ିବ। ତ ବନ୍ଧୁମାନେ, ଏହା ଥିଲା ଜୁନ୍ ମାସରେ ଶୁକ୍ର ଓ ଶନି ନବପଞ୍ଚମ ଯୋଗର ଭାଗ୍ୟଶାଳୀ 5ଟି ରାଶି ବିଷୟରେ। ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ? ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଶନିଦେବ।